ବ୍ଲକ ଘେରୁ କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ 14-18 ପର୍ଯ୍ୟନ୍ତ 5 ଦିନ ବ୍ୟାପିକି ଯେଉଁ ଘୋଷଣା କରିଛନ୍ତି, ସେହି ମର୍ମରେ ଆଜି ଦ୍ୱିତୀୟ ଦିନରେ ନିଶୁଙ୍କିଲ ବ୍ଲକ ଘେରୁ ଥିଲା। ରାଜ୍ୟରେ ଆଲିବାବା 40 ଚୋରର ସରକାର ଚାଲିଛି ଏବଂ ନିଜେ ଆଲିବାବା ସାଜିଛନ୍ତି ନବୀନ ବାବୁ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏଇ ଆଲିବାବା 40 ଚୋରର ସରକାର, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି, ବ୍ଲକ ଆଜି ଦୁର୍ନୀତିର ଗନ୍ତାଘର ପାଲଟିଛି ଏବଂ ବ୍ଲକ ଆଜି ବିଜୁ ଜନତା ଦଳର କାର୍ଯ୍ୟାଳୟ ଭାବରେ ମଧ୍ୟ ପାଲଟିଛି। ଏବଂ ସେହିଭଳି ଭାବରେ ରାଜ୍ୟରେ ବାର୍ଷିକ 1,00,000 କୋଟି ଟଙ୍କା ଦୁର୍ନୀତି ହେଉଛି। ଗୋଟିଏ ପଟେ କେନ୍ଦ୍ର ସରକାର ମୋଦି ସରକାର ବାର୍ଷିକ 2,00,000ରୁ ଅଧିକ କୋଟି ଟଙ୍କା ଦେଉଥିବା ବେଳେ ଏପଟରେ ସିଧାସଳଖ ଭାବରେ 50% ଲୁଟ୍ କରୁଛନ୍ତି ବିଜୁ ଜନତା ଦଳର କର୍ମୀ ନେତା ଏବଂ ଏ ସରକାରରେ ଥିବା ସମସ୍ତ ଅଧିକାରୀ। ଏମାନେ ଏଠି 50% PC ସରକାର ଚାଲିଛି, ଏ ଅବସ୍ଥା ହେଇଛି। ଆଜି ନା ଲୋକେ ନ୍ୟାୟ ପାଉଛନ୍ତି ବ୍ଲକରେ, ନା ଲୋକେ ନ୍ୟାୟ ପାଉଛନ୍ତି ପଞ୍ଚାୟତରେ, ନା ଲୋକ ନ୍ୟାୟ ପାଉଛନ୍ତି ତହସିଲରେ, ନା ଲୋକ କଲେକ୍ଟରରେ ନ୍ୟାୟ ପାଉଛନ୍ତି, ନା କୌଣସି ମାନେ ଇଞ୍ଜିନିୟରିଂ ଯେଉଁ ବିଭାଗ ଅଛି କେଉଁଥିରେ ମଧ୍ୟ ନ୍ୟାୟ ମିଳୁନାହିଁ। ଏବଂ ଏଠି ଅଣ ଓଡ଼ିଆ ବ୍ୟାପିଗଲେଣି ଏବଂ ଅଣ ଓଡ଼ିଆ ଏ ଶାସନ କଳକୁ ମାଡ଼ି ବସିଲେଣି ଏବଂ କୌଣସି ସବୁ କଥାରେ ମଧ୍ୟ ଅଣ ଓଡ଼ିଆଙ୍କର ପ୍ରାଦୁର୍ଭାବ ବଢ଼ିଛି ଓଡ଼ିଶାରେ, ଯାହାଫଳରେ କି ଆଜି ଓଡ଼ିଆ ନିର୍ଯାତିତ, ଓଡ଼ିଆ ଆଜି ନିଷ୍ପେଷିତ, ଓଡ଼ିଆ ଆଜି ଜଗନ୍ନାଥଙ୍କର ସନ୍ତାନ ହେଲା ପରେ ମଧ୍ୟ ଆଜି ଓଡ଼ିଆ ଏଭଳି ଭାବରେ ନିଷ୍ପେଷିତ ହୋଇଛି। ତେଣୁ ଏ ଆଲିବାବା 44 ଚୋରର ସରକାର ଆଜି ଓଡ଼ିଆଙ୍କୁ ତଳିତଳାନ୍ତ କରିଛି। ଏହା ବିରୁଦ୍ଧରେ ଇଏ ଜନ ଆକ୍ରୋଶ, ଏ ଜନ ଆକ୍ରୋଶକୁ ନେଇକି ଭାରତୀୟ ଜନତା ପାର୍ଟି ଏଠି ଯେଉଁ 5 ଦିନ ବ୍ୟାପି ଜନ ଆନ୍ଦୋଳନ କରୁଛି ବ୍ଲକ ସମ୍ମୁଖରେ ଏବଂ ଆକୁ ପୁଣି ନେଇକରି ଲୋକଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ଯଦି ଆମେ ଦେଖିବା ଦୁର୍ନୀତି କଥା, ତାହେଲେ ମାହାଙ୍ଗାରୁ ଆପଣ ଜାଣିପାରିବେ ମାହାଙ୍ଗାରେ ଆବାସ ଯୋଜନାରେ ମହା ଘୋଟାଲା ଦୁର୍ନୀତି ହୋଇଥିଲା ଏବଂ ସେଥିପାଇଁ ମାହାଙ୍ଗାର ହତ୍ୟା ମଧ୍ୟ ହୋଇଥିଲା। ଏ କଥା ସାରା ରାଜ୍ୟରେ ଅଛି। ଆଜି ନିଶ୍ଚନ୍ତ କହିଲି ବ୍ଲକରେ 41 ପଞ୍ଚାୟତ ଅଛି, 41 ପଞ୍ଚାୟତରେ ସବୁ ପ୍ରକାର ଦୁର୍ନୀତି ଏ ବ୍ଲକରେ ହେଇଛି। ଆପଣ କୋଭିଡ୍ ସମୟ କଥା କୁହନ୍ତୁ, ଏବେ ବି ଦେଖିପାରିବେ ଏନ୍ଆର୍ଜେସ୍ କାମ କଥା କୁହନ୍ତୁ, ଏମିତି ଅନେକ କଥା ଏ ଦୁର୍ନୀତିର ଗନ୍ତାଘର କହିଲେ ନିଶ୍ଚନ୍ତ କହିଲି ବ୍ଲକକୁ ବୁଝାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।